ସଂଗ୍ରାମୀ ପରିବାରମାନଙ୍କ ଦୁଃଖ କେବେ ବୁଝିବେ ରାଜ୍ୟ ସରକାର। ଜାନୁଆରୀ 20 ତାରିଖ ମଙ୍ଗଳବାର ସରାଗୁଡ଼ାସ୍ଥିତ ସନୁମାଝୀ ସେବା ସଂଘ କାର୍ଯ୍ୟାଳୟଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଏକ ବୈଠକ ସନୁମାଝୀ ସେବା ସଂଘ ସଭାପତି ଦୈନୁ ପୂଜାରୀଙ୍କ ଅଧ୍ୟକ୍ଷତାରେ ହୋଇଯାଇଥିଲା। ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନେ ତତ୍କାଳୀନ ତହସିଲଦାରମାନଙ୍କ ଦ୍ୱାରା ସଂଗ୍ରାମୀ ପରିବାର ଭାବରେ ଚିହ୍ନଟ ହୋଇସାରିଛନ୍ତି। ଏହାର ନକଲ ପୂର୍ବରୁ ଫେବୃଆରୀ 16 ତାରିଖ 2019 ତାରିଖର ଏହି କାର୍ଯ୍ୟାଳୟ ଚିଠି ନମ୍ବର 238 ଏବଂ ଜୁନ 29 ତାରିଖ 2020 ଚିଠି ନମ୍ବର 187 ଦାଖଲ କରାଯାଇଥିଲା। 10 ତହସିଲଦାରଙ୍କ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ଏକ୍ସ ଫ୍ରିଡମ୍ ଫାଇଟର୍ସ ଏବଂ ଶହୀଦମାନଙ୍କ ପରିବାର ସଦସ୍ୟମାନଙ୍କ ଆର୍ଥିକ ଅବସ୍ଥା ଠିକ୍ ନୁହେଁ, ଯଦିଓ ସେମାନଙ୍କର ଅଧିକାଂଶ ସଦସ୍ୟ ବିଭିନ୍ନ ସରକାର ଅଧୀନରେ ରହିଛନ୍ତି। ଏହି ସମ୍ପର୍କରେ ବର୍ଷ ବର୍ଷ ଧରି ଯୋଜନାଗୁଡ଼ିକର କୌଣସି ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ନବରଙ୍ଗପୁର ଜିଲ୍ଲାର ଶହୀଦମାନଙ୍କ ପରିବାର ସୁବିଧା ଓ କଲ୍ୟାଣ ପାଇଁ ନିମ୍ନଲିଖିତ 9 ଦାବି ନେଇ ପ୍ରସ୍ତାବ ଦାଖଲ କରାଯାଇଛି ସରକାରୀ ସ୍ତରରେ, ତଥାପି ସରକାର ନୀରବ। ଏହି ସଂଗ୍ରାମୀ ପରିବାରର ଦାୟଦମାନଙ୍କୁ ବର୍ଷ ବର୍ଷ ହେଲା କେବଳ ନିରାଶର ମୁହଁ ଦେଖିବାକୁ ମିଳିଛି। ଯଦି ଏଗୁଡ଼ିକ ରାଜ୍ୟ ସରକାର ନ ମାନନ୍ତି ବା ଏମାନଙ୍କ ମଙ୍ଗଳ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗ୍ରାମୀ ପରିବାରର ଦାୟଦମାନେ ଜଣାଇଛନ୍ତି। ଏହି ବୈଠକରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟଦକୁ କପୁରଚନ୍ଦ ନାୟକ, ନକୁଲ ପୂଜାରୀ, ହରପ୍ରସାଦ ସବର, ଭାରତ ମାଝି, ଉମାଶଙ୍କର ହରିଜନ, ଗଣେଶ ପୂଜାରୀ ଓ ଜିଲ୍ଲାର 10 ବ୍ଲକରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟଦମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଡବୁଗାଁରୁ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ନ୍ୟୁଜ୍ ଏକେଏନ୍ ନ୍ୟୁଜ୍।